ଆଜି ଘରେ କିଛି ବି ପରିବା ବେଶୀ କିଛି ପରିବା ନଥିଲା। ବିନ୍ସ ଆଳୁ ଥିଲା। ମୁଁ ଭାବିଲି ଭାଜିକି ପଖାଳ ମୁଠେ ଖାଇବି। ସକାଳୁ ବହୁତ ପଖାଳ ମଧ୍ୟ ରହିଯାଉଛି ସବୁବେଳେ, ତ ପଖାଳ ଖାଇବା ପାଇଁ ବିନ୍ସ ଆଳୁ ଭାଜୁଛି। ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା, କିଛି ଅଦା ରସୁଣ ମୁଁ ଛେଚିକି ରଖିଦେଇଥିଲି। ମୋତେ ଭଜାରେ ଅଦା ରସୁଣ ଟିକେ ପକାଇଲେ ଭଲ ଲାଗେ। ଆଉ ବିନ୍ସ ଆଳୁ ସବୁ କିଛି କାଟିକି ରେଡ଼ି କରିକି ରଖିଦେଇଥିଲି। ପିଆଜ ଏଠି ଭାଜି ହେଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେଲି। ପେଷ୍ଟ ପକାଇକି ଭାଜିଦେଲି। ସେ ଟିକେ ଭାଜି ହେଲା ପରେ ବିନ୍ସ ଆଳୁକୁ ମୁଁ ପକାଇଦେଲି ଏଥିରେ। ତାପରେ ହଳଦୀ, ଲୁଣ, ଲଙ୍କା ଏମିତି ସବୁ ଯାହା ବି ମସଲା ମସଲି ପକାଇବା ଚାହେଁ ପକାଇପାରିବେ। ମୁଁ କିନ୍ତୁ ଖାଲି ହଳଦୀ ଲୁଣ ପକାଇକି ଭଜାକୁ କରିଦେଇଥିଲି। ତାପରେ ଆଉ କିଛି ନାହିଁ। ଭଜା ଏଠି ଅଧା ସିଝିଗଲାଣି, ଆଳୁ ବିନ୍ସ ସିଝିଗଲାଣି। ଆଳୁ ପ୍ରଥମେ ତ ସିଝିଯିବ, ଟିକେ ବିନ୍ସଟା ଟିକେ କଞ୍ଚା ମଧ୍ୟ ଟିକେ ରହିଯାଏ। ତ ଭଲସେ ଘୋଡ଼େଇକି ତାକୁ ଭାଜିଦେଲେ, କମ୍ ଲୋ ଫ୍ଲେମ୍ରେ ଭାଜିଦେଲେ ସେ ବିନ୍ସ ମଧ୍ୟ ସିଝିଯାଏ। ତାପରେ ମୁଁ ଏଠି ଭଜା ତ ଯେମିତି କହିଲି କିଛି ବେଶୀ ପରିବା ନଥିଲା, ମୁଁ କିଛି ବି ଆଉ ବନେଇ ନଥିଲି। ବିନ୍ସ ଆଳୁ ଭାଜି ଦେଇଥିଲି, କାକୁଡ଼ି ପାଗ କରିଦେଇଥିଲି, କଞ୍ଚା ଟମାଟୋ ପାଗ ବି କରିଦେଇଥିଲି। ପଖାଳ ଭାତ ତାପରେ ଖାଇ ଦେଇଥିଲି ଆଉ। ରହୁଛି। ଜୟ ଜଗନ୍ନାଥ।